ସମ୍ବଲପୁର ଜିଲ୍ଲାକେ ତ ପ୍ରତ୍ୟେକ ବିଧାନସଭା ଲାଗି ଦୁଇ ଦୁଇଟି ରଥ ଆସିଛି। ପ୍ରତ୍ୟେକ ବିଧାନସଭାରେ ଦୁଇଟି ଲେଖା ରଥ ଆସିଛେ, ଅମୃତ କଳସ ରଥ ଆଉ ଆମର ବିଧାନସଭାରେ ଢାଖୋଲ ବିଧାନସଭାକେ ବି ଦୁଇଟା ରଥ ଆସିଛି। ବର୍ତ୍ତମାନ ଗୋଟେ ରଥ ଯୁଜୁମରା ବ୍ଲକରେ ଆଉ ଗୋଟେ ରଥରେ ଢାଖୋଲ ବ୍ଲକରେ ଅଛେ। ଆଉ ଯେନ୍ ଦିନ ଆମେ ପହିଲା ଆରମ୍ଭ କଲୁ ଅମୃତ କଳସରେ ମୂର୍ତ୍ତିକା କଲେକ୍ସନ ଆରମ୍ଭ କଲୁ, ଏତେ ସୁନ୍ଦର ବାତାବରଣ ଗାଁ ମାନଙ୍କରେ ସୃଷ୍ଟି ହେଲା। ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେଦିନ, ଏତେ ସୁନ୍ଦର ବାତାବରଣ ଗୋଟେ ମାନେ ଧାର୍ମିକ ବାତାବରଣ ସୃଷ୍ଟି ହେଲା ଆଉ ଲୋକମାନଙ୍କର ଆଗ୍ରହ ଦେଖିନା ମୁଁ ନିଜେ ଖୁସି ହେଲି। ଯାହା ବି ହଉ ଆମେ ଯେତେ କୃତଜ୍ଞତା ଦେଲେ ବି କମ୍ ହେବା ଯେ ଦେଶର ପ୍ରଧାନମନ୍ତ୍ରୀ ଆଜି ଯେନ୍ ପ୍ରକାର ପଦକ୍ଷେପ ନେଇଛନ୍, ସାରା ଭାରତବର୍ଷର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରୁ ମାଟି ଯାଇକିନା ଦିଲ୍ଲୀର ଗୋଟେ ଜାଗାରେ ରଖାଯିବା ଆଉ ସେ ଜାଗାରେ ଅମୃତ ବାଟିକା ନିର୍ମାଣ ହେବା ଆଉ ପ୍ରତ୍ୟେକ ଶହୀଦ ନାଁରେ ସେ ଗଛ ଜଗା ହେବା, ଇଟା ଗୋଟେ ଇତିହାସରେ ମାନେ ଲିଖିତ ହେଇକି ରହେବା। କିଛି କମ୍ କଥା ନୁହେଁ ଯେ ସାରା ଭାରତବର୍ଷରେ ଆମର 30ଟା ରାଜ୍ୟ ଅଛି, 7ଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ତାର ମଧ୍ୟରେ ପଞ୍ଚାୟତ ଅଛି, ତାର ମଧ୍ୟରେ ଗାଁ ଅଛି, ତାର ମଧ୍ୟରେ ଘର ଅଛେ। ପ୍ରତ୍ୟେକ ଘରୁ ମାଟି ଯିବାଟା କିଛି କମ୍ କଥା ନୁହେଁ। ଏଇଟା ଆମ ଭାରତବର୍ଷ ଲାଗି ଗୋଟେ ଇତିହାସ, ଏଇଟା ଯୁଗ ଯୁଗ ଲାଗି ଗୋଟେ ଇତିହାସ, ଏଇଟା ଆମର ଆଗାମୀ ପିଢ଼ି ଲାଗି ମଧ୍ୟ ଗୋଟେ ଇତିହାସ। ଆଉ ଇ କଥାକେ ସମସ୍ତେ ମନେ ରଖିବେ, ଏଇଟା ଆମର ଇତିହାସ। ଆମେ ଆଜି ଗର୍ବିତ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ଆଜି ଗର୍ବିତ, ଆମର ଯିଏ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲାଗି ଆମେ ଗର୍ବିତ। ଯାହା ବି ହଉ ଏଇ ପରିବେଶ ସବୁବେଳେ ଏଭଳିଆ ଚାଲୁ ଆଉ ଆମେ ଆଶା କରୁଛୁ ଯେ ଆଗାମୀ 5 ବର୍ଷରେ ମଧ୍ୟ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହଉନ୍ ଆଉ ଏଇଭଳିଆ ବାତାବରଣ ଆମର ଅଞ୍ଚଳମାନଙ୍କରେ ସୃଷ୍ଟି ହଉ।